ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଓଢ଼ଣୀରେ ଦେଖିବାକୁ ପାଇବେ ଯେଉଁ ମାନସୀକୁ ଜ୍ୟୋତି ବଡ଼ ଭଉଣୀର ସମ୍ମାନ ଦେଇ ଆସିଛନ୍ତି, କିପରି ଭାବେ ତାଙ୍କୁ ସାହସର ସହିତ ସାମ୍ନାରେ ମୁହଁ ଉପରେ ଜବାବ ଦେଉଛନ୍ତି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ। ମାନସୀ ଅଂଶକୁ ନେଇ ନିଜ ଘରକୁ ଯାଇଥିବେ ଏଇଆ ପ୍ରମାଣିତ କରିବା ପାଇଁ ଯେ ସେ ଚାକରାଣୀ ହେଉଛନ୍ତି ଜ୍ୟୋତି। କିନ୍ତୁ ଘରେ ଜ୍ୟୋତିକୁ ଦେଖି ମାନସୀ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ ମାନସୀ ପୂର୍ବରୁ ଜ୍ୟୋତି ଆସି ଘରେ ପହଞ୍ଚି ଯାଇଥିବେ। ଆଉ ମାନସୀକୁ ଦେଖି କହିବେ, କିଏ ଅଭଦ୍ର ଏତେ ବଡ଼ ପାଟିରେ ଚିଲଉଛି? ମାନସୀ ଜ୍ୟୋତିକୁ ବାଧ୍ୟ କରିବେ ଯାଇ ଶାଶୁଘରେ କହିବାକୁ ଯେ ସେ ଚାକରାଣୀ ହୋଇ ନିଜେ କାମ କରୁଛନ୍ତି। ଜ୍ୟୋତି ସିଧା ସିଧା ମାନସୀକୁ କହିଛନ୍ତି, ତମେ ଦୁଇ ଜଣ ଲାଗି ଲାଗି ମୋତେ ମୋ ଶାଶୁଘରୁ ବିଦା କଲ, ପୁଣି କ'ଣ ଆସିଛ ମୋ ବାପ ଘରୁ ମୋତେ ବିଦା କରିବାକୁ? ଆଉ ସିଧା ସିଧା ସେ ଦୁଇ ଜଣଙ୍କୁ ଘରୁ ବାହାର କରିଦେଇଛନ୍ତି। ଏପଟେ ମୋହିନୀ ଯେତେବେଳେ ଜ୍ୟୋତିଙ୍କୁ ବନ୍ଧୁକ ଧରି ଘେରିଛନ୍ତି ସତ କ'ଣ ଜାଣିବା ପାଇଁ, ଜୀବନ ବେଶ ବଦଳେଇ ଆସି ଜ୍ୟୋତିକୁ ସାହାଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଜ୍ୟୋତି ଆଉ ଜୀବନ ମିଶି କିଭଳି ମାନସୀ ଆଉ ଅଂଶଙ୍କର ପର୍ଦ୍ଦାଫାଶ କରୁଛନ୍ତି ଦେଖନ୍ତୁ। ଏଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ଓଢ଼ଣୀ ରାତି 9:30ରେ କେବଳ ତରଙ୍ଗ ଟିଭି, ତରଙ୍ଗ ପ୍ଲସ୍ ଆପ୍ରେ।